ଦିବସ କାଳ ଆଜି ଦିନର ପଞ୍ଚାଙ୍ଗ ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ ଉତ୍ତରାୟଣ ବସନ୍ତ ଋତୁ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସୋମବାର ଚୁକାବ୍ଦ 5123 ବିକ୍ରମ ସମ୍ବତ 2078 ମାର୍ଚ୍ଚ ମାସର 7 ତାରିଖ ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ଇତିହାସର ଅନ୍ୟତମ କ୍ରୁର ଶାସକ ଥିଲେ ତୈମୁଲଙ୍ଗ। ହୃଦୟରେ ତାଙ୍କର ଦୟାମାୟାର ତିଳେ ମାତ୍ର ସ୍ଥାନ ନଥିଲା। ଭାରତର ଉତ୍ତର ପଶ୍ଚିମ ଦିଗରେ ଥିବା ସମରକନ୍ଦ ନାମକ ଛୋଟିଆ ରାଜ୍ୟର ରାଜା ଥିଲେ ସେ। ପିଲାଦିନରୁ ଛୋଟା ଥିଲେ, ଧନଲୋଭ ଥିଲା ପ୍ରବଳ। ଏଥିପାଇଁ ଯାବତୀୟ ଅମାନୁଷିକ କାର୍ଯ୍ୟ କରିବାକୁ ପଶ୍ଚାତପଦ ହେଉନଥିଲେ। ସେ ସମୟର ସବୁଠାରୁ କ୍ରୁର ଶାସକ ତୈମୁର ରାଜ୍ୟଜୟ ଅଭିଯାନରେ ହଜାର ହଜାର ବସ୍ତି ଉଜାଡ଼ି ଦେବା ସହ ଲକ୍ଷ ଲକ୍ଷ ଲୋକଙ୍କୁ ହତ୍ୟା କରୁଥିଲେ ନିର୍ବିଚାରରେ। ଶହ ଶହ ନିରୀହ ଲୋକଙ୍କୁ ନିର୍ମମ ଭାବରେ ହତ୍ୟା କରିବା ସତେ ଯେପରି ତାଙ୍କ ପାଇଁ ଥିଲା ଚିତ୍ତ ବିନୋଦନ। ଯେଉଁଆଡ଼େ ସେ ଅଭିଯାନରେ ଯାଉଥିଲେ, ଧନ ଲୁଟ୍ କରି ଗାଁ ଗଣ୍ଡା ପୋଡ଼ି ପାଉଁଶ କରିଦେଉଥିଲେ। କୁହାଯାଏ ବାଗଦାଦରେ ତାଙ୍କ ନିର୍ଦ୍ଦେଶରେ ସୈନ୍ୟମାନେ ଲକ୍ଷାଧିକ ଲୋକଙ୍କୁ ହତ୍ୟା କରି ସେମାନଙ୍କର ମୁଣ୍ଡ ଏକ ସ୍ଥାନରେ ପାହାଡ଼ ଆକାରରେ ଗଦା କରିଦେଇଥିଲେ। ଏକଦା ଏକ ନଗର ଜୟ କରିବା ପରେ ତାଙ୍କ ସମ୍ମୁଖକୁ ସହସ୍ରାଧିକ ବନ୍ଦୀଙ୍କୁ ଅଣାଯାଇଥିଲା, ଯେଉଁମାନେ କି ତାଙ୍କ ସୈନ୍ୟମାନଙ୍କୁ ବାଧା ଦେଇଥିଲେ। ସେମାନଙ୍କ ଜୀବନ ମୃତ୍ୟୁର ଫଇସଲା ନିର୍ଭର କରୁଥିଲା ତୈମୁରଙ୍କ ଖିଆଲି ବିଚାର ଉପରେ। ବନ୍ଦୀମାନଙ୍କ ମଧ୍ୟରେ ଥିଲେ ତୁର୍କିସ୍ତାନର ପ୍ରଖ୍ୟାତ କବି ଅହମତି। ତୈମୁର ଦୁଇ ଗୋଲାମଙ୍କ ଆଡ଼କୁ ଇଙ୍ଗିତ କରି ଅହମ୍ମଦୀଙ୍କୁ ପଚାରିଥିଲେ, ମୁଁ ଶୁଣିଛି କବିମାନେ ବଡ଼ ପାରଦର୍ଶୀ, କ'ଣ ତୁମେ ମୋତେ କହିପାରିବ ଏହି ଦୁଇ ଗୋଲାମଙ୍କର ମୂଲ୍ୟ କେତେ? ଅହମ୍ମଦୀ ଥିଲେ ନିର୍ଭୀକ ଓ ସ୍ୱାଭିମାନୀ। ଗୋଲାମ ଦ୍ୱୟଙ୍କୁ କ୍ଷଣ ମାତ୍ର ନିରୀକ୍ଷଣ କରି କହିଥିଲେ, ଏହି ଦୁଇ ଗୋଲାମଙ୍କର ମୂଲ୍ୟ ପ୍ରତ୍ୟେକଙ୍କର 500 ସ୍ୱର୍ଣ୍ଣମୋହରରୁ କମ୍ ହେବ ନାହିଁ, ବହୁତ ଅଧିକ। ଆଚ୍ଛା, ଗୋଟିଏ ଗୋଲାମର ମୂଲ୍ୟ ଯଦି ଏତେ, ତେବେ ମୋର ମୂଲ୍ୟ କେତେ? ତୈମୁର କହିଥିଲେ। ଅହମ୍ମଦୀ ଉତ୍ତର ଦେଇଥିଲେ 25 ସ୍ୱର୍ଣ୍ଣମୋହର। ଏହା ଶୁଣି ତୈମୁରଙ୍କ ଆଖି ଦୁଇଟି ରକ୍ତ ପରି ଲାଲ ହୋଇଯାଇଥିଲା। କ୍ରୋଧ ଜର୍ଜରିତ ହୋଇ କହିଥିଲେ, କ'ଣ ଏ ତୁଚ୍ଛ ଗୋଲାମଙ୍କର ମୂଲ୍ୟ 500 ସ୍ୱର୍ଣ୍ଣମୋହର ଆଉ ମୋର ମୂଲ୍ୟ ମାତ୍ର 25 ସ୍ୱର୍ଣ୍ଣମୋହର? ଏହା ତ ମୁଁ ମୁଣ୍ଡରେ ପିନ୍ଧିଥିବା ଟୋପିର ମୂଲ୍ୟ ଠାରୁ କମ୍। ଅହମ୍ମଦୀ କହିଥିଲେ, ବାସ୍, ତାହା ହିଁ ତୁମର ସବୁକିଛି, ମୁଁ ସେହି ଦୃଷ୍ଟିରୁ ମୂଲ୍ୟାଙ୍କନ କରିଛି, ଆପଣଙ୍କର ମୂଲ୍ୟ ସେତିକି ମାତ୍ର। ତୈମୁର କବିଙ୍କର ମନ୍ତବ୍ୟକୁ ତଉଲିଥିଲେ। ଅହମ୍ମଦୀଙ୍କ ମନ୍ତବ୍ୟ ଅନୁଯାୟୀ ତୈମୁରଙ୍କ ମୂଲ୍ୟ 2 କୋଟି ସ୍ୱର୍ଣ୍ଣମୋହର ମଧ୍ୟ ନୁହେଁ। ଅହମ୍ମଦୀଙ୍କୁ ହତ୍ୟା କରିବାକୁ କାହିଁକି କେଜାଣି ତୈମୁରଙ୍କ ମନ ବଳିଲା ନାହିଁ, କବିଙ୍କୁ ପାଗଳ ଆଖ୍ୟା ଦେଇ ଛାଡ଼ିଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଧନଲୋଭରେ ତୈମୁର ଭାରତ ଆକ୍ରମଣ କରି ଦିଲ୍ଲୀ ପର୍ଯ୍ୟନ୍ତ ମାଡ଼ି ଆସିଥିଲେ। ମାର୍ଗରେ ଗାଁ ଗଣ୍ଡା ଲୁଟ୍ କରି ଲୋକଙ୍କୁ ବନ୍ଦୀ କରି ଘର ଜାଳି ଦେଇଥିଲେ ତାଙ୍କ ସୈନ୍ୟମାନେ। ବାସ୍ତବତା ହେଲା, ବ୍ୟକ୍ତିତ୍ୱର ମୂଲ୍ୟାଙ୍କନ ଚରିତ୍ରାବତା, ସାଧୁତା, ମଣିଷପଣିଆକୁ ନେଇ ହୋଇଥାଏ, ପଦପଦବୀ ଅଥବା ନିଜକୁ ବଡ଼ ବୋଲି ଜାହିର କରିବାରେ ନୁହେଁ।